आकाशवाणी संवाद पढ़ुछंती मलय रंजन मिश्र। महाराष्ट्र में 11,200 कोटी अधिक टंकार विभिन्न प्रकल्पर गतकाली आभासी माध्यम उद्घाटन और लोकार्पण कले प्रधानमंत्री नरेंद्र मोदी। जम्मू कश्मीर तृतीय तथा अंतिम पर्यायर आसंता काली 40टी विधानसभा मंडली पर अनुष्ठित हेब मतग्रहण। आज 4 दिनिया भारत गस्तर आसुछंती जामाइका प्रधानमंत्री डॉक्टर आंड्रियू होलनेस। येमेनर हुती अड्डास्थल को लक्ष्य कर इस्राएलर आकाशमार्गर आक्रमण एवं हॉकी भारत कनिष्ठ महिला जातीय चैंपियनशिप 2024 चतुर्दश संस्करण आज आरंभ। प्रधानमंत्री नरेंद्र मोदी गतकाली वीडियो कॉन्फ्रेंसिंग माध्यम महाराष्ट्र में 11,200 कोटी अधिक टंकार विभिन्न प्रकल्पर उद्घाटन और लोकार्पण करिसेंती। पुणे मेट्रो सेक्शन जिला कोर्ट ठारू स्वरगेट पर्यंत रेल लाइन लोकार्पण होईछि। ଏହି ଭୂତଳ ରେଳ ଲାଇନ୍ ନିର୍ମାଣ ପାଇଁ ପାଖାପାଖି 1,810 କୋଟି ଟଙ୍କା ବ୍ୟୟ ହୋଇଛି। ଏଥିସହ ପୁଣେ ମେଟ୍ରୋ ରେଳ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଶେଷ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇ ଆକାଶବାଣୀ ସମ୍ବାଦଦାତା କହିଛନ୍ତି, ଏହି ପ୍ରକଳ୍ପର ସ୍ୱରଗେଟ୍ କଟରାଜ ରେଳ ଲାଇନ୍ର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିପାଇଁ ପ୍ରାୟ 2,955 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। 5.46 କିଲୋମିଟର ଦୀର୍ଘ ଏହି ଭୂତଳ ରେଳପଥରେ ମାର୍କେଟୟାର୍ଡ, ପଦ୍ମାବତୀ ଏବଂ କଟରାଜଠାରେ 3ଟି ଷ୍ଟେସନ ରହିବ। ଜାତୀୟ ଶିଳ୍ପ କରିଡର ବିକାଶ କାର୍ଯ୍ୟକ୍ରମ ଅଧୀନରେ 7,855 ଏକର ପରିମିତ ବିଡକିନି ଶିଳ୍ପାଞ୍ଚଳକୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ଦିଲ୍ଲୀ ମୁମ୍ବାଇ ଶିଳ୍ପ କରିଡର ମଧ୍ୟରେ ବିକଶିତ ଏହି ପ୍ରକଳ୍ପ ମରାଠୱାଡା ଅଞ୍ଚଳରେ ଆର୍ଥିକ ବିକାଶକୁ ପ୍ରୋତ୍ସାହନ ପ୍ରଦାନ କରିବ। 3ଟି ପର୍ଯ୍ୟାୟରେ ଏହି ପ୍ରକଳ୍ପର ବିକାଶ କରି ମୋଟ 6,400 କୋଟିରୁ ଅଧିକ ଟଙ୍କା ଅନୁମୋଦନ କରାଯାଇଛି। ପ୍ରଧାନମନ୍ତ୍ରୀ ସୋଲାପୁର ବିମାନ ବନ୍ଦରକୁ ଉଦ୍ଘାଟନ କରିଛନ୍ତି। ଏହି ବିମାନ ବନ୍ଦର ସୋଲାପୁରରେ ପର୍ଯ୍ୟଟନ ତଥା ଅନ୍ୟାନ୍ୟ କ୍ଷେତ୍ରରେ ବିକାଶକୁ ତ୍ୱରାନ୍ୱିତ କରିବ। ବାର୍ଷିକ ପ୍ରାୟ 4 ଲକ୍ଷରୁ ଊର୍ଦ୍ଧ୍ୱ ଯାତ୍ରୀଙ୍କୁ ସେବା ପ୍ରଦାନ କରିବା ଲାଗି ଏହି ବିମାନ ବନ୍ଦରର ଟର୍ମିନାଲ ବିଲ୍ଡିଂର ନବୀକରଣ କରାଯାଇଛି। ଭିଡେୱାଡାଠାରେ କ୍ରାନ୍ତିଜ୍ୟୋତି ସାବିତ୍ରୀବାଇ ଫୁଲେ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିଷ୍ଠା ହେବାକୁ ଥିବା ପ୍ରଥମ ବାଳିକା ବିଦ୍ୟାଳୟର ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି। ସେହି ବିଦ୍ୟାଳୟରେ ଏକ ଦକ୍ଷତା ବିକାଶ କେନ୍ଦ୍ର, ଲାଇବ୍ରେରୀ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସୁବିଧା ସୁଯୋଗ ରହିବ। ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନରେ ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ମତଗ୍ରହଣ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶାନ୍ତିପୂର୍ଣ୍ଣ ଏବଂ ସ୍ୱଚ୍ଛ ଓ ଅବାଧ ନିର୍ବାଚନ ଲକ୍ଷ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ପର୍ଯ୍ୟାୟରେ ଆସନ୍ତାକାଲି 7ଟି ଜିଲ୍ଲାର 40ଟି ବିଧାନସଭା ମଣ୍ଡଳୀ ପାଇଁ ମତଗ୍ରହଣ କରାଯିବ। ସେଥିମଧ୍ୟରେ କାଶ୍ମୀର ଅଞ୍ଚଳର 16ଟି ଏବଂ ଜାମ୍ମୁ ଅଞ୍ଚଳର 24ଟି ବିଧାନସଭା ଆସନ ରହିଛି। ଏହି ପର୍ଯ୍ୟାୟରେ 39,18,000ରୁ ଅଧିକ ଭୋଟର 415 ଜଣ ପ୍ରାର୍ଥୀଙ୍କର ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ କରିବେ। ମତଗ୍ରହଣ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। 3ଟି ପର୍ଯ୍ୟାୟରେ ଅନୁଷ୍ଠିତ ହେଉଥିବା ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟରେ 61% ମତଦାତା, ଦ୍ୱିତୀୟ ପର୍ଯ୍ୟାୟରେ 56% ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିଲେ। ଆସନ୍ତା 8 ତାରିଖ ଦିନ ଭୋଟ ଗଣତି ସହ ଫଳାଫଳ ଘୋଷଣା କରାଯିବ। ଜାମାଇକା ପ୍ରଧାନମନ୍ତ୍ରୀ ଡକ୍ଟର ଆଣ୍ଡ୍ରିୟୁ ହୋଲନେସ୍ ଆଜିଠାରୁ 4 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ଏହା ହେଉଛି ତାଙ୍କର ପ୍ରଥମ ଭାରତ ଗସ୍ତ ଏବଂ ଜାମାଇକା ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଦ୍ୱିପାକ୍ଷିକ ଭାରତ ଗସ୍ତ। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଡକ୍ଟର ହୋଲନେସ୍ ଭାରତର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାମାଇକା ପ୍ରତିପକ୍ଷ ବିଭିନ୍ନ ବହୁପକ୍ଷୀୟ ବୈଠକ ଅବସରରେ ଅନେକ ଥର ପରସ୍ପର ସହ ସାକ୍ଷାତ ଆଲୋଚନା କରିଛନ୍ତି। ଏହି ଗସ୍ତ ଅବସରରେ ଶ୍ରୀ ହୋଲନେସ୍ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କ ସହ ପ୍ରତିନିଧିସ୍ତରୀୟ ଆଲୋଚନା କରିବେ। ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କ ସହ ମଧ୍ୟ ତାଙ୍କର ସାକ୍ଷାତ ଆଲୋଚନା କରିବାର କାର୍ଯ୍ୟସୂଚୀ ରହିଛି। ଜାମାଇକା ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଅବସରରେ ଦ୍ୱିପାକ୍ଷିକ ସହଯୋଗକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ କେତେକ ବୁଝାମଣାପତ୍ର ସ୍ୱାକ୍ଷରିତ ହେବାର ଆଶା କରାଯାଉଛି। ଭାରତ ଓ ଜାମାଇକା ମଧ୍ୟରେ ଦୃଢ଼ ଐତିହାସିକ ଏବଂ ସାଂସ୍କୃତିକ ସମ୍ପର୍କ ରହିଛି। ପ୍ରଧାନମନ୍ତ୍ରୀ ଡକ୍ଟର ହୋଲନେସ୍ଙ୍କ ଏହି ଗସ୍ତ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ସହ ଅର୍ଥନୈତିକ ସହଯୋଗ ବୃଦ୍ଧି କ୍ଷେତ୍ରରେ ସହାୟକ ହେବ ବୋଲି ଆଶା କରାଯାଉଛି। ଭାରତୀୟ ଇକ୍ୱିଟି ବଜାରରେ ଚଳିତ ମାସ ଏପର୍ଯ୍ୟନ୍ତ ବିଦେଶୀ ପୁଞ୍ଜିନିବେଶ 57,359 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ମିଳିଥିବା ତଥ୍ୟ ଅନୁଯାୟୀ ଗତ 9 ମାସ ମଧ୍ୟରେ ଏହା ହେଉଛି ସର୍ବାଧିକ ନିବେଶ। ବିଦେଶୀ ପୁଞ୍ଜିନିବେଶକାରୀ ଋଣ ବଜାରରେ 877 କୋଟି ଟଙ୍କା ବିନିଯୋଗ କରିଛନ୍ତି। ଫଳରେ ଚଳିତ ମାସରେ ଭାରତୀୟ ପୁଞ୍ଜିବଜାରରେ ମୋଟ ପୁଞ୍ଜିନିବେଶ 58,236 କୋଟି ଟଙ୍କା ହୋଇଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ବିଦେଶୀ ନିବେଶକ ଭାରତୀୟ ପୁଞ୍ଜିବଜାରରେ 2.1 ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶ କରିଥିବା ଜଣାପଡ଼ିଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ।
ୟେମେନ୍ର ହୁତି ଆଡ୍ଡାସ୍ଥଳକୁ ଲକ୍ଷ୍ୟ କରି ଇସ୍ରାଏଲ୍ ଗତକାଲିଠାରୁ ଆକାଶମାର୍ଗରେ ଆକ୍ରମଣ ଆରମ୍ଭ କରିଛି। ଏଥିସହ ମଧ୍ୟପ୍ରାଚ୍ୟ ଅଞ୍ଚଳରେ ସଂଘର୍ଷର ଅନ୍ୟ ଏକ ମାର୍ଗ ଆରମ୍ଭ ହୋଇଛି। ୟେମେନ୍ର ହୋଦେଇଦା ବନ୍ଦର ଏବଂ ବିଦ୍ୟୁତ୍ ଶକ୍ତି କ୍ଷେତ୍ର ଉପରେ ଇସ୍ରାଏଲ୍ ପକ୍ଷରୁ ଏକାଧିକ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ହୁତି ଆତଙ୍କବାଦୀ ସଂଗଠନ ଇରାନ୍ ସହଯୋଗରେ ଇସ୍ରାଏଲ୍ ଉପରେ ଗତ 2 ଦିନ ଧରି ବାରମ୍ବାର ଆକ୍ରମଣ କରିବା ପରିପ୍ରେକ୍ଷୀରେ ଇସ୍ରାଏଲ୍ ସେନା ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ହୁତି ଦ୍ୱାରା ପରିଚାଳିତ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି, ଏହି ଆକ୍ରମଣରେ ଅତି କମ୍ରେ 4 ଜଣଙ୍କର ମୃତ୍ୟୁ ହୋଇଛି, 29 ଜଣ ଆହତ ହୋଇଛନ୍ତି। ହୋଦେଇଦା ବନ୍ଦରର ବ୍ୟାପକ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଛି। ଇସ୍ରାଏଲ୍ ଉପରେ ପାଲେଷ୍ଟିନୀୟଙ୍କ ସପକ୍ଷରେ ହୁତି ପକ୍ଷରୁ ବାରମ୍ବାର ଆକ୍ରମଣ କରାଯାଉଥିଲା ବୋଲି ଏହି ସଂଗଠନ ସୂଚନା ଦେଇଛି। ତେଲ୍ ଆଭିଭ୍ ନିକଟରେ ଥିବା ବେନ୍‌ଗୁରିଆ ଆନ୍ତର୍ଜାତିକ ବିମାନ ବନ୍ଦରକୁ ଲକ୍ଷ୍ୟ କରି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲେ ମଧ୍ୟ ଇସ୍ରାଏଲ୍ ତାକୁ ଆକାଶ ମାର୍ଗରେ ନଷ୍ଟ କରିଦେଇଥିଲା। ଇସ୍ରାଏଲ୍ ସୁରକ୍ଷା ସେନା କହିଛି, ଇସ୍ରାଏଲ୍ ନାଗରିକଙ୍କ ପ୍ରତି ଥିବା ସମସ୍ତ ବିପଦ ବିରୋଧରେ ଅଭିଯାନ ଜାରି ରହିବ। ଆଞ୍ଚଳିକ ସ୍ଥିରତାକୁ କ୍ଷୁଣ୍ଣ କରିବା ଏବଂ ବିଶ୍ୱସ୍ତରୀୟ ନୌ ଚଳାଚଳ ସ୍ୱାଧୀନତାକୁ ବ୍ୟାହତ କରିବା ଲାଗି ହୁତି ଆତଙ୍କବାଦୀ ସଂଗଠନ ଇରାନ୍ ସହଯୋଗରେ କାର୍ଯ୍ୟ କରୁଛନ୍ତି ବୋଲି ଇସ୍ରାଏଲ୍ ସେନା ଅଭିଯୋଗ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଯୁକ୍ତି କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଉପରେ ଆଲୋକପାତ କରିବା ସହ ଗେମିଂ, ଆନିମେସନ୍ ଏବଂ ଚଳଚ୍ଚିତ୍ର ନିର୍ମାଣ ଭଳି ସୃଜନଶୀଳ କ୍ଷେତ୍ରରେ ସୁଯୋଗ ବୃଦ୍ଧି ପାଉଥିବା କହିଛନ୍ତି। ଆକାଶବାଣୀର ମନ୍ କୀ ବାତ୍ କାର୍ଯ୍ୟକ୍ରମରେ ଗତକାଲି ପ୍ରଧାନମନ୍ତ୍ରୀ ଭାରତର ସୃଜନଶୀଳ ପ୍ରତିଭାର ବିପୁଳ ସମ୍ଭାବନା ଉପରେ ମତ ଦେଇଥିଲେ। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଦ୍ୱାରା ଆୟୋଜନ କରାଯାଉଥିବା ଭାରତରେ ପ୍ରସ୍ତୁତ ଶୀର୍ଷକ 25ଟି ବର୍ଗରେ ଅଂଶଗ୍ରହଣ କରିବାକୁ ପ୍ରଧାନମନ୍ତ୍ରୀ ସୃଜନଶୀଳ ବ୍ୟକ୍ତିବିଶେଷଙ୍କୁ ଆହ୍ୱାନ ଦେଇଥିଲେ। ଏଥିପାଇଁ websindia.org ୱେବ୍ସାଇଟ୍ ମାଧ୍ୟମରେ ତଥ୍ୟ ଦାଖଲ କରିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିଲେ। ସୂଚନାଯୋଗ୍ୟ, ଗତ ଅଗଷ୍ଟ 22 ତାରିଖରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନୂଆଦିଲ୍ଲୀଠାରେ ଭାରତରେ ସୃଷ୍ଟି ଆହ୍ୱାନ ସିଜନ୍-1 ଉନ୍ମୋଚନ କରିଥିଲେ। ଆଗାମୀ ବିଶ୍ୱ ଅଡିଓ ଭିଜୁଆଲ୍ ଏବଂ ଏଣ୍ଟରଟେନ୍‌ମେଣ୍ଟ ଶିଖର ସମ୍ମିଳନୀରେ ଏଗୁଡ଼ିକ ପ୍ରଦର୍ଶନ କରାଯିବ। ପ୍ରଧାନମନ୍ତ୍ରୀଙ୍କ ଡିଜାଇନ୍ ଇନ୍ ଇଣ୍ଡିଆ, ଡିଜାଇନ୍ ଫର୍ ଦ ୱାର୍ଲଡ ପରିକଳ୍ପନା ସହିତ ଯୋଡ଼ି ହେବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି ବୋଲି ମନ୍ତ୍ରଣାଳୟ ସୂଚନା ଦେଇଛି। ବିହାରର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନେପାଳସ୍ଥିତ କୋଶି ଏବଂ ଗଣ୍ଡକ ବ୍ୟାରେଜ୍ରେ ବ୍ୟାପକ ଜଳ ନିଷ୍କାସିତ ହେବା ଦ୍ୱାରା ବିହାରର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। କୋଶି, ଗଣ୍ଡକ, ବାଗମତୀ, ମହାନନ୍ଦା, କମଲବାଲନ ଆଦି ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ସୁପୌଲ, ସହରସା, ଅରାରିଆ, କିଶନଗଞ୍ଜ, ମଧୁବନୀ, ପଶ୍ଚିମ ଚମ୍ପାରଣ, ପୂର୍ବ ଚମ୍ପାରଣ, ଗୋପାଳଗଞ୍ଜ ଆଦି ଅଞ୍ଚଳର ଅନେକ ତଳିଆ ସ୍ଥାନ ପ୍ରଭାବିତ ହୋଇଛି। 16ଟି ଜିଲ୍ଲାର 4 ଲକ୍ଷରୁ ଅଧିକ ଲୋକ ବନ୍ୟା ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ବନ୍ୟାଜଳ ଯୋଗୁଁ ଭାରତ ନେପାଳ ସୀମା ନିକଟ କୋଶି ଅଞ୍ଚଳରେ ରେଳ ସେବା ବାଧାପ୍ରାପ୍ତ ହୋଇଛି। ଏହି ପରିସ୍ଥିତିର ମୁକାବିଲା ପାଇଁ ବିହାରକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଛନ୍ତି। ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଗତକାଲି ପାଟନାଠାରେ ପରିସ୍ଥିତିର ସମୀକ୍ଷା କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ 11ଟି ଦଳ ମୁତୟନ କରାଯାଇଥିବା ବେଳେ 8ଟି ସଂରକ୍ଷିତ କରି ରଖାଯାଇଛି ବୋଲି ସେ ସୂଚନା ଦେଇଥିଲେ। ପରିସ୍ଥିତି ନେଇ ବିହାର କର୍ତ୍ତୃପକ୍ଷଙ୍କ ସହ କେନ୍ଦ୍ର ନିରନ୍ତର ଯୋଗାଯୋଗରେ ରହିଛି। ଆବଶ୍ୟକ ପଡ଼ିଲେ ଉଦ୍ଧାର ଏବଂ ରିଲିଫ୍ କାର୍ଯ୍ୟରେ ବାୟୁସେନାର ସହଯୋଗ ନିଆଯିବ ବୋଲି ମନ୍ତ୍ରୀ ଶ୍ରୀ ରାୟ ସୂଚନା ଦେଇଥିଲେ। ହକି ଭାରତ କନିଷ୍ଠ ମହିଳା ଜାତୀୟ ଚାମ୍ପିୟନ୍‌ସିପ୍ 2024ର ଚତୁର୍ଦ୍ଦଶ ସଂସ୍କରଣ ଆଜିଠାରୁ ଝାଡ଼ଖଣ୍ଡର ରାଞ୍ଚିଠାରେ ଆରମ୍ଭ ହେଉଛି। ଏଥିରେ 26ଟି ଦଳ ଅଂଶଗ୍ରହଣ କରୁଛନ୍ତି। ପ୍ରତ୍ୟେକ ଗ୍ରୁପ୍ର ଶୀର୍ଷ ତାଲିକାଭୁକ୍ତ ଦଳ କ୍ୱାର୍ଟର ଫାଇନାଲ୍ ପର୍ଯ୍ୟାୟକୁ ଉନ୍ନୀତ ହେବେ। 7 ତାରିଖରେ କ୍ୱାର୍ଟର ଫାଇନାଲ୍ ଏବଂ 9 ତାରିଖରେ ସେମିଫାଇନାଲ୍ ମ୍ୟାଚ୍ ଖେଳାଯିବ। ଚାମ୍ପିୟନ୍‌ସିପ୍‌ର ଫାଇନାଲ୍ ମ୍ୟାଚ୍ ଆସନ୍ତା 10 ତାରିଖରେ ଅନୁଷ୍ଠିତ ହେବ। ବ୍ରୁନେଇର ବନ୍ଦର ସେରିବେଗୱାନ୍‌ଠାରେ ଅନୁଷ୍ଠିତ ବିଶ୍ୱ କନିଷ୍ଠ ଉଷୁ ଚାମ୍ପିୟନ୍‌ସିପ୍‌ରେ ଭାରତ 7ଟି ପଦକ ହାସଲ କରିଛି। ସେଥିମଧ୍ୟରେ 2ଟି ସ୍ୱର୍ଣ୍ଣ, 1ଟି ରୌପ୍ୟ ଏବଂ 4ଟି ବ୍ରୋଞ୍ଜ ପଦକ ରହିଛି। ଭାରତ ପକ୍ଷରୁ ବାଳକ 48 କିଲୋଗ୍ରାମ ବର୍ଗରେ ଆରିୟାନ୍ ସ୍ୱର୍ଣ୍ଣପଦକ ହାସଲ କରିଥିଲେ। ସେହିପରି ଶୌର୍ୟ 48 କିଲୋଗ୍ରାମ କିଶୋର ବର୍ଗରେ ସ୍ୱର୍ଣ୍ଣପଦକ ହାସଲ କରିଛନ୍ତି। ଏହି ପ୍ରତିଯୋଗିତାରେ 24 ଜଣିଆ ଭାରତୀୟ ଦଳ ଅଂଶଗ୍ରହଣ କରିଥିଲା। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣିଥରେ। ମହାରାଷ୍ଟ୍ରରେ 11,200 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଗତକାଲି ଆଭାସୀ ମାଧ୍ୟମରେ ଉଦ୍ଘାଟନ ଓ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାମ୍ମୁ କାଶ୍ମୀରର ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟରେ ଆସନ୍ତାକାଲି 40ଟି ବିଧାନସଭା ମଣ୍ଡଳୀ ପାଇଁ ଅନୁଷ୍ଠିତ ହେବ ମତଗ୍ରହଣ। ଆଜିଠାରୁ 4 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଜାମାଇକା ପ୍ରଧାନମନ୍ତ୍ରୀ ଡକ୍ଟର ଆଣ୍ଡ୍ରିଉ ହୋଲନେସ୍ ଏବଂ ହକି ଭାରତ କନିଷ୍ଠ ମହିଳା ଜାତୀୟ ଚାମ୍ପିୟନ୍‌ସିପ୍ 2024ର ଚତୁର୍ଦ୍ଦଶ ସଂସ୍କରଣ ଆଜିଠାରୁ ଆରମ୍ଭ। ସମ୍ବାଦ ଶେଷ ହେଲା। ଅଧିକ ସମ୍ବାଦ ପାଇଁ ଆପଣମାନେ newsonair.gov.in ୱେବ୍ସାଇଟ୍ ଏବଂ ନ୍ୟୁଜ୍ ଅନ୍ ଏଆଇଆର୍ ଆପ୍ରେ ଲଗ୍ଇନ୍ କରିପାରିବେ।